ପୂର୍ବ ଲେକ୍ଚରରେ ଆମେ ଯାହା ଶିଖିଛୁ ତାହା ହେଉଛି ସ୍କ୍ରୋଡିନ୍ ପାଇଁ ସମୀକରଣ ସମାଧାନ ଆମର ଇଣ୍ଟିଗ୍ରେସନ୍ ଅଛି ସାଏ ଏମ ତାରକା PSIN DX ସମାନ ଡେଲ୍ଟା MN ଆମେ ଅନୁମାନ କରୁଛୁ ଯେ ଆମେ ଏଭ କାର୍ଯ୍ୟକୁ ସ୍ୱାଭାବିକ କରିଛୁ ଏବଂ ସମେସନ୍ ଏନ୍ PSIN ତାରକା ଏକ୍ଷ ସାଏ ଏନ୍ ଏକ୍ଷ ପ୍ରାଇମ୍ ସମାନ ଡେଲ୍ଟା ମାଇନସ୍ ଏକ୍ଷ ଏକ୍ଷ ପ୍ରାଇମ୍ ଏବଂ ଆମେ ଦେଖାଇବା ପାଇଁ ଏହି ଦୁଇଟି ସମ୍ପତ୍ତି ବ୍ୟବହାର କରିବାକୁ ଯାଉଛୁ ହାଇଜନବର୍ଗ ବର୍ଗ ଇକ୍ୱିଭାଲେନ୍ସ ଏବଂ ସ୍କ୍ରୋଡିନ୍ରମାନେ ନିକଟକୁ ଆସନ୍ତି ଏବଂ ତାପରେ ଦୁଇ କିପରି ସଂଯୋଗ କରିବେ ଦେଖନ୍ତୁ ମନେ ରଖ ମୁଖ୍ୟ ଜିନିଷ ହେଉଛି ହାୟଜେନବର୍ଗଙ୍କର ସିଦ୍ଧାନ୍ତରେ କ୍ୱାଣ୍ଟମ୍ କଣ୍ଡିସନ୍ ଯାହା କୁହେ ଯେପି ଏକ୍ସ ମାଇନସ୍ ଏକ୍ଷ ପି ସମାନ ହେଉଛି ଏଚ୍ କ୍ରସ୍ ଉଭର୍ ଆଇ ସହ ଯାହାକି ହେଉଛି ଏଚ୍ ଉଭର୍ ଦୁଇ ପାଇ ଆଇ ମ୍ୟାଟ୍ରିକ୍ସ ଫର୍ମରେ ଏହା ମାନେ ହେଲା ଯେପି ଏମ ଏଲ୍ ଏକ୍ଷ ଏଲ୍ ଏନ୍ ମାଇନ ଏକ୍ଷ ଏମ୍ ଏଲ୍ ପି ଏଲ୍ ଏନ୍ ଏହାର ଅର୍ଥ ଆଇ ନେଉଛି ଏମ୍ ଏନ୍ କମ୍ପୋନେଣ୍ଟ ଏହି ମ୍ୟାଟ୍ରିକ୍ସ ପି ଏକ୍ସ ମାଇନସ୍ ଏକ୍ସ ପିର ଉପାଦାନ ଏଲ୍ ଉପରେ ସଂକ୍ଷିପ୍ତ ହୋଇଛି ସମାନ ଏଚ୍ କ୍ରସ୍ ଉଭର ଆଇ ଡେଲ୍ଟା ଏମ୍ଏନ୍ ଆମେ କଣ୍ଡିସନ୍ ଚିତ୍ରରୁ ସମାନ ଅବସ୍ଥା ପାଇପାରିବା କି ଏବଂ ସେଠାରୁ ଆସିବାର ଅର୍ଥ କ'ଣ ଆସନ୍ତୁ ତାହା ଦେଖିବା ଏହା ପାଇବା ପାଇଁ ପ୍ରଥମ ଷ୍ଟେପ୍ ଏକ ଚିହ୍ନଟ କରନ୍ତୁ ତାହା ଯଦି ଆଇ ନିଏ ଏହି ଅପରେସନ୍ଟି ଏକ୍ସ ଟାଇମ୍ସ ଏକ୍ସ ଦ୍ୱାରା ଏଫ କିଛି ଫଙ୍କସନ୍ ଏଫ ମାଇନ ଏକ୍ଷ ଡି ବାଇ ଡି ଏକ୍ସ ଏଫ୍ ଏହା ସମାନ ଏକୁଟିଆ ଆମେ ତାହା କିପରି ଦେଖିବୁ ପ୍ରଥମ ଶବ୍ଦରୁ ଆମେ ଏକ୍ସ ପାଇଥାଉ ଡି ଏଫ୍ ବାଇ ଡି ଏକ୍ସ ପ୍ଲସ୍ ଏ ଏବଂ ଦ୍ୱିତୀୟ ଶବ୍ଦ ହେଉଛି ମାଇନସ୍ ଏକ୍ଷ ଡି ଏଫ୍ ବାଇ ଡି ଏକ୍ସ ଏବଂ ପ୍ରଥମ ଶବ୍ଦ ଏବଂ ଶେଷ ଅବଧି ବାତିଲ କରନ୍ତୁ ଏବଂ ଆପଣ ଏ ପାଆନ୍ତି ତେଣୁ ମୁଁ ଲେଖିପାରିବି ତାହା ଡି ବାଇ ଡି ଏକ୍ସ ଏକ୍ଷ ଏ ଫଙ୍କସନ୍ ଅପରେଟିଂ ଏହାଦ୍ୱାରା ମୋର ଅର୍ଥ ଡି ବାଇ ଡି ଏକ୍ସ ପ୍ରଥମ ଏଚ୍ରେ କାର୍ଯ୍ୟ କରିବ ଏବଂ ତାପରେ ଏଫ୍ ଉଭୟ ଏକ ଫଙ୍କସନ୍ ଏହି ଅପରେଟିଂର ଅର୍ଥ ହେଉଛି ଆଇ ଏକ୍ସକୁ ଗୁଣନ କରିବି ଏବଂ ଏଥାପରେ ଡେରିଭେଟିଭ୍ ମାଇନସ୍ ଏକ୍ ନେବି ଡି ବାଇ ଡି ଏକ୍ସ କ'ଣ ଯେପରି ଏକ ଦ୍ୱାରା ମଲ୍ଟିପ୍ଲାଏ ହେବା ବିଶେଷ କରି ଯଦି ଆଇ ନେବି ଏକୁ ଏନ୍ତମ ଏନ୍ ଫଙ୍କସନ୍ ସଲ୍ୟୁସନ୍ ଭାବେ ଯାହାକି ସ୍କ୍ରୋଡିଙ୍ଗର ଇକ୍ୱେସନ୍ ସମୀକରଣରେ ଆଇ ପାଇବାକୁ ଯାଉଛି ଡି ଡିଏକ୍ସ ଦ୍ୱାରା ଏକ୍ସର ଆଇ ଏନ୍ ମାଇନ ଏକ୍ସ ଡି ସାଏ ଏନ୍ ଅଟେ ଡି ଏକ୍ସର ସମାନ ଅଟେ ଆଇ ଏନ୍ ସହ ମୋତେ ଦିଅନ୍ତୁ ବର୍ତ୍ତମାନ ମଲ୍ଟିପ୍ଲାଏ କରନ୍ତୁ ଉଭୟ ପକ୍ଷ ଦ୍ୱାରା ଏଚ୍ କ୍ରସ୍ ଓଭର ଆଇ ଏବଂ ଲେଖନ୍ତୁ ଏଚ୍ କ୍ରସ୍ ଓଭର ଆଇ ଡି ଏକ୍ଷ ସାଏ ଏନ୍ ମାଇନସ୍ ଏକ୍ସ ଏଚ୍ କ୍ରସ୍ ୱାଇ ଡି ଦ୍ୱାରା ଡି ଏକ୍ସ ଯାହା ଅପରେଟ୍ କରୁଛି ସାଏରେ ଅଟେ ଏଚ୍ କ୍ରସ୍ ଓଭର ଆଇ ସହିତ ସମାନ ସାଏ ଏନ୍ ପରବର୍ତ୍ତୀ ମୋତେ ମଲ୍ଟିପ୍ଲାଏ ହେବାକୁ ଦିଅ ଉଭୟ ପକ୍ଷ ଦ୍ୱାରା ସାଏ ଏମ୍ ତାରକା ଏକ୍ଷ ଏବଂ ଏକ୍ସ ଉପରେ ଇଣ୍ଟିଗ୍ରେଟ୍ କର ଯାହାଦ୍ୱାରା ଆଇ ବାମ ହାତ ପାର୍ଶ୍ୱରେ ଯିବାକୁ ଯାଉଛି ମୁଁ ଅସୀମତାକୁ ଇଣ୍ଟିଗ୍ରେସନ୍ ମାଇନସ୍ ଇନ୍ଫିନିଟି ପାଇବାକୁ ଯାଉଛି ଡି ଏକ୍ସ ସାଏ ଏମ୍ ତାରକା ଏଚ୍ କ୍ରସ୍ ଓଭର ଆଇ ଡିଏକ୍ସ ଦ୍ୱାରା ଏକ୍ସରେ ଅପରେଟିଂ ପିଏସ୍ଆଇ ଏନ୍ ଏକ୍ସ ମାଇନସ୍ ମାଇନ ସାଏ ଏମ ତାରକା ଏକୀକରଣ ଡି ଏକ୍ସ
एक्स एच क्रस ओभर आई डीपीसी एन एक्स डीएक्स एच क्रस ओ सहित समान डेल्टा एमएन एहा आमे पूर्व लेक्चर रे देखिछु जहा साय एम प्रकृतरे एठारे अर्थोगोनाल अर्थोगोनालिटी गुरुत्वपूर्ण वर्तमान मु अन्य किछि व्यवहार करिबाकु जाउछि दहा ही संपूर्णता तेणु मु वर्तमान जहा करिबाकु जाउछि ताहा लेखंतु इन्फिनिटी माइनस असीमता डीएक्स उपरे इंटीग्रेशन अछि आई साय एन अछि तारका एक्स मोर अछि एच क्रस ओभर आई द्वारा डीएक्स मु लेखिबाकु जाउछि भीतर इंटीग्रल आभ्यंतरीण विजुक्त भावरे माइनस इन्फिनिटी डेल्टा को इन्फिनिटी एक्स माइनस एक्स प्राइम डीएक्स प्राइम एक प्राइम साय एन एक प्राइम डेल्टा फंक्शन हेतु एहा छड़ा आउ किछि नुहे एक्स साय एन एक्स किंतु मु एहा करूछि जहाद्वारा मु टर्म लेखिब दृष्टिरु संपूर्णता व्यवहार करि डेल्टा एक्स माइनस एक्स प्राइम लेखि पारिबि एवं द्वितीय कार्यकाल समान भावरे विजुक्त हेबाकु जाउछि इंटीग्राल पई अविच्छेद्य विजुक्त इन्फिनिटी डीएक्स साय एम तारका एक्स इंटीग्रेशन असीमता को माइनस एन असीमता डेल्टा एक्स माइनस एक्स प्राइम डीएक्स प्राइम एच क्रस ओभर आई डी बाई डीएक्स प्राइम अफ साए एक प्राइम आई केवल यही बाम हात पार्श्व लेखुची तेणु यह मोर बाम हात पार्श्व पुनर्बार कारण यह द्वितीय इंटीग्रल शब्द डेल्टा फंक्शन हेतु यह व्यतीत आउ किछि नुहे एच क्रस ओभर आई डी बाई डीएक्स अफ साए एन एक्स आमे एहा करिछु एबे मु संपूर्णता व्यवहार करिबाकु जाउछि मते एही बाम हात पार्श्वकु पुणी लेखिबाकु दियो जहाद्वारा आमे एठारे पूरा जिनिस संपूर्ण करि परिबा आई पाके अछि इंटीग्रेशन डीएक्स साय एम स्टार एच क्रस वाई डी द्वारा डीएक्स इंटीग्रेशन अटे डेल्टा एक्स माइनस एक्स प्राइम डीएक्स प्राइम एक प्राइम साय एन एक प्राइम माइन इंटीग्रेशन डीएक्स साय एम स्टार एक इंटीग्रेशन एहा असीमता विजुक्त असीमता ठारु असीमता पर्यंत समस्त विजुक्त असीमता माइनस विजुक्त असीमता असीमता को माइनस इनफिनिटी डेल्टा एक्स माइनस एक्स प्राइम डीएक्स प्राइम एच क्रस ओभर आई डीएक्स प्राइम द्वारा डी साय एन एक प्राइम ताहा मोर बाम हात पार्श्व वर्तमान संपूर्णता व्यवहार करंतु लेखिबाकु डेल्टा एक्स माइनस एक्स प्राइम समेसन भावरे पीएसआई एन एक्स साय एन तारका एक प्राइम आई यहाँ को सबस्टिट्यूट जाउछी डेल्टा फंक्शन पाई जहाँ फलरे बाम हात पार्श्व वर्तमान हुए असीमता को एकीकरण माइनस असीमता डीएक्स साय एम तारका मोते एहा लेखिबा पाई बहुत जत्नवान हेबाकु दियो भितरे भेरिएबल हेउछि एक्स एच क्रस ओभर आई डी बाई डीएक्स र इन्फिनिटी इंटीग्रेशन विजुक्त असीमता ए समेसन अछि ओभर मोते इंडेक्स परिवर्तन करिबाकु दियो कारण मु एम एवं एन व्यवहार करूछि तेणु आई यहाँ एन भावरे लेखिबाकु जाउछि पीएसआई एल एक्स मु साई एल लेखि पारिबि बाहरे एक्स कारण इंटीग्रेशन भितरे एहा प्रकृतरे गुरुत्वपूर्ण नुहे एवं तापरे मु साई एल चार लेखिबाकु जाउछि एक प्राइम साय एन एक प्रथम
ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ମୁଁ ଲେଖିବାକୁ ଯାଉଛି ପୁନର୍ବାର ଏଲୋ ଉପରେ ସମେସନ୍ ଅସୀମତାକୁ ଇନଫିନିଟି ଅସୀମତା ଡି ଏକ୍ସ ଏମ୍ ସାଏ ଏମ ତାରକା ଏକ୍ଷ ଏକ୍ଷ ଇଣ୍ଟିଗ୍ରେସନ୍ ଅସୀମତାକୁ ମାଇନସ୍ ଅସୀମତା ଡି ଏକ୍ଷ ପ୍ରାଇମ୍ ମୁଁ ରଖିବାକୁ ଯାଉଛି ଭିତରେ ଏକ୍ସ ପ୍ରାଇମ୍ ଇଣ୍ଡେକ୍ସ ସାଇ ଏଲ୍ ଏକ୍ଷ ପ୍ରାଇମ୍ ତାରକା ଏଚ୍ କ୍ରସ୍ ଓଭର ଆଇ ଡିଏକ୍ସ ଦ୍ୱାରା ପ୍ରାଇମ୍ ପିଏସ୍ଆଇ ଏନ୍ ତାରକା ସାଏ ଏକ୍ସ ପ୍ରାଇମ୍ ଏବଂ ଏଠାରେ ମୁଁ ସାଇ ଏଲ୍ ପାଏ ଏକ୍ଷ ମୋତେ ବର୍ତ୍ତମାନ କିଛି ବନ୍ଧନୀ ରଖିବାକୁ ଦିଅ ଯାହାଦ୍ୱାରା ସର୍ତ୍ତଗୁଡ଼ିକ ଚିହ୍ନଟ କରିବା ସହଜ ମୁଁ ରଖିବି ଏକ ବନ୍ଧନୀ ଏଠାରେ ଦ୍ୱିତୀୟ ଅବଧିରେ ଦ୍ୱିତୀୟ ଟର୍ମ ଗୋଟିଏ ବନ୍ଧନୀ ଏଠାରେ ଏବଂ ଦ୍ୱିତୀୟ ଇଣ୍ଟିଗ୍ରାଲ ପାଇଁ ଦ୍ୱିତୀୟ ଏହା ପ୍ରଥମ ଶବ୍ଦ ସଦୃଶ ଏ ଏବଂ ଏ ସୂଚକାଙ୍କ ସହିତ ଏକ ମ୍ୟାଟ୍ରିକ୍ସ ଉପାଦାନ ଏହି ଶବ୍ଦ ମଧ୍ୟ ଏକ ମ୍ୟାଟ୍ରିକ୍ସ ଉପାଦାନ ଏଲ ଏବଂ ଏନ ସୂଚକାଙ୍କ ସହିତ ଏହା ଏକ ମ୍ୟାଟ୍ରିକ୍ସ ଉପାଦାନ ଏନ୍ ସହିତ ଏବଂ ଏଲ୍ ସୂଚକାଙ୍କ ଏହା ଏଲ ଏବଂ ଏନ୍ ସୂଚକାଙ୍କ ସହିତ ଏକ ମ୍ୟାଟ୍ରିକ୍ସ ଏଲିମେଣ୍ଟ ଆଇ ଅଛି ଏଲ୍ ଉପରେ ସମେସନ୍ ଏବଂ ମୁଁ ଏହି ପୂରା ଜିନିଷକୁ ଏକ ବଡ଼ ବନ୍ଧନୀରେ ରଖିବି ଏବଂ ମୋର ଅଛି ପ୍ରଥମ ଅସୀମତା ପାଇଁ ଇନଫିନିଟି ଇଣ୍ଟିଗ୍ରାଲ ମାଇନସ୍ ଅସୀମତା ଡି ଏକ୍ସ ସାଏ ଏମ୍ ଷ୍ଟାର୍ ଏଚ୍ କ୍ରସ୍ ଓଭର ଆଇ ଡି ସାଏ ଏଲ୍ ଏକ୍ସ ଡି ଏକ୍ସ ଉପରେ ଦ୍ୱିତୀୟଟି ହେଲା ଇଣ୍ଟିଗ୍ରେସନ୍ ମାଇନସ୍ ଇନଫିନିଟିରୁ ଇନଫିନିଟି ଡି ଏକ୍ସ ପ୍ରାଇମ୍ ଏକ୍ସ କିନ୍ତୁ ଯେହେତୁ ଏହା ଏକ ଡମି ଭେରିଏବଲ୍ ମୁଁ ହେଲେ ଲେଖିପାରିବି ଏହା ଅଟେ ଡି ଏକ୍ସ ସାଇ ଏଲ୍ ଷ୍ଟାର୍ ଏକ୍ସ ଏକ୍ସ ପିଏସ୍ଆଇ ଏନ୍ ଏକ୍ସ ବିଯୁକ୍ତ ଇନଫିନିଟି ମାଇନସ୍ ଇନଫିନିଟି ଡି ଏକ୍ସ ପିଏସ୍ଆଇ ଏମ୍ ତାରକା ଏକ୍ସ ଏକ୍ସ ସାଏ ଏଲ୍ ଏକ୍ସ ଏବଂ ଇଣ୍ଟିଗ୍ରେସନ୍ ଏକୀକରଣ ବିଯୁକ୍ତ ଅସୀମତା ଡି ଏକ୍ସ ସାଇ ଏଲ୍ ତାରକା ଏକ୍ସ ଏଚ୍ କ୍ରସ୍ ଓଭର ଆଇ ଡି ବାଇ ଡି ଏକ୍ସ ପିଏସ୍ଆଇ ଏନ୍ ଏକ୍ସ ବଡ଼ ବନ୍ଧନୀ ଏବଂ ମନେ ପକାନ୍ତୁ ଏସବୁ ସମାନ ଏଚ୍ କ୍ରସ୍ ଓଭର ଆଇ ଡେଲ୍ଟା ଏମ୍ ଏନ୍ ବର୍ତ୍ତମାନ ମୋତେ ଦୃଢ଼ କରିବାକୁ ଦିଅ ଯଦି ଆମେ ଚିହ୍ନଟ କରୁ ଏକ୍ଷ ଏମ୍ ଏଲ୍ ଯେପରି ଇଣ୍ଟିଗ୍ରେସନ୍ ସାଏ ଏମ ତାରକା ଏକ୍ଷ ଏକ୍ଷ ପିଏସ୍ଆଇ ଏଲ ଏକ୍ଷ ଡି ଏକ୍ସ ଏବଂ ପି ଏମ୍ ଏଲ୍ ଭାବେ ଇନଫିନିଟି ମାଇନସ୍ ଇନଫିନିଟି ପିଏସ୍ଆଇ ଏମ ତାରକା ଏକ୍ଷ ଏଚ୍ କ୍ରସ୍ ଓଭର ଆଇ ଡି ବାଇ ଡି ଏକ୍ସ ର ପିଏସ୍ଆଇ ଏଲ ଏକ୍ଷ ଡି ଏକ୍ସ ଆମେ ଏହାକୁ ଏହିପରି ଚିହ୍ନଟ କରୁ ଏହା କ'ଣ ହ୍ରାସ କରେ ଏହା ହ୍ରାସ ପାଇଥାଏ ଏଲ୍ ଉପରେ ସମେସନ୍ ଆଇ ବନ୍ଧନୀ ଭିତରେ ପି ଏମ୍ ଏଲ୍ ଦ୍ୱିତୀୟ ଅବଧି ହେଉଛି ଏକ୍ସ ଏଲ୍ ଏ ମାଇନ ମୁଁ ପାଏ ଏକ୍ଷ ଏମ୍ ଏଲ୍ ପି ଏଲ୍ ଏ ସମାନ ଏଚ୍ କ୍ରସ୍ ଓଭର ଆଇ ଡେଲ୍ଟା ଏମ୍ ଏନ୍ ଏବଂ ଏହା ହେଉଛି ମ୍ୟାଟ୍ରିକ୍ସ ମେକାନିକ୍ସ କ୍ୱାଣ୍ଟମ୍ କଣ୍ଡିସନ୍ ଯଦି ଆପଣ ଚାହାନ୍ତି ଦୁଇଟି ଫର୍ମୁଲିଜିମ୍ ସମକକ୍ଷ ଅଛି ତାପରେ ମ୍ୟାଟ୍ରିକ୍ସ ଉପାଦାନଗୁଡ଼ିକୁ ବ୍ୟାଖ୍ୟା କରିବାର ଏକ ନିର୍ଦ୍ଦିଷ୍ଟ ଉପାୟ ଅଛି ହେଜେନବର୍ଗ କ୍ୱାଣ୍ଟମ୍ ମେକାନିକ୍ସ ପ୍ରତି ଆଭିମୁଖ୍ୟ ଏଭଂସନ୍ ଏ ନିର୍ଦ୍ଦିଷ୍ଟ ଉପାୟରେ ବ୍ୟବହାର କରିବା ଏବଂ ସେହି ଉପାୟକୁ ବର୍ତ୍ତମାନ କୁହାଯାଏ ଅପରେଟରଙ୍କ ମାଧ୍ୟମରେ ତେଣୁ ତାକୁ ଅଛି ଇକ୍ୱିଭାଲେନ୍ସ ର ହେଜେନବର୍ଗ
ଏବଂ ସ୍କ୍ରୋଡିଂସ ଥିଓରି ପି ଏମ୍ଏନ୍ ଏବଂ ଏକ୍ସ ଏମ୍ଏନ୍ ଅଛ ବ୍ୟାଖ୍ୟା କରାଯାଇଛି ରୁ ଅଟେ ଟେପ୍ ପ୍ରକାର୍ଯ୍ୟଗୁଡ଼ିକ ବ୍ୟବହାର କରିବା ଗୁଣନାତ୍ମକ ତାହା ଏକ୍ସ ପାଇଁ କିମ୍ବା ଡିଫରେନ୍ସିଆଲ୍ ପି ପାଇଁ ଅପରେଟରମାନେ ମୁଁ ଅଟେ ଅପରେଟର ନାମକ ଏକ ଶବ୍ଦ ପ୍ରବର୍ତ୍ତନ କରିବା ଏଗୁଡ଼ିକ ଅପରେଟର ଭାବରେ ଜଣାଶୁଣା ତେଣୁ ପି ପାଇଁ ଏମ୍ଏଲ୍ ଏବଂ ଏହା ଇଣ୍ଟିଗ୍ରେସନ୍ ସହିତ ସମାନ ପିଆଇ ଏମ୍ ଷ୍ଟାର୍ ତାପରେ ମୁଁ ପି ଅପରେଟର ପ୍ରୟୋଗ କରେ ବେଳେବେଳେ ଏହା ଉପରେ ଟୋପି ସହିତ ଲେଖାଯାଏ ସାଏ ଏଲ୍ ଡି ଏକ୍ସ ଯେଉଁଠାରେ ପି ଅପରେଟର ଆଇ ଉପରେ ଏଚ୍ କ୍ରସ୍ ସହିତ ସମାନ ଡି ବାଇ ଡି ଏକ୍ସ ଏକ୍ ପାଇଁ ଏମ୍ଏଲ୍ ଏକ୍ସ ଏମ୍ ଏଲ୍ ପିଏସ୍ଆଇ ଏମ୍ ତାରକା ଏକ୍ସ ଅପରେଟର ମୁଁ ଏକ ଟୋପି ରଖିଛି ସାଏ ଏଲ୍ ଡି ଏକ୍ସ ଯେଉଁଠି ଏକ୍ସ ଅପରେଟର କିଛି ନୁହେଁ କିନ୍ତୁ କେବଳ ଏକ୍ସ ଏବଂ ଏହା ଦ୍ୱାରା ମଲ୍ଟିପ୍ଲାଏ କରନ୍ତୁ ପି ବର୍ଗ ଏବଂ ଏକ୍ସ ସ୍କୋୟାର ବିଷୟରେ କ'ଣ ଆସନ୍ତୁ ବର୍ତ୍ତମାନ ଯାଞ୍ଚ କରିବା ବିଷୟରେ କ'ଣ ଏକ୍ସ ବର୍ଗ ହେଜେନ ବର୍ଗ ମେକାନିକ୍ସ ଏକ୍ସ ସ୍କୋୟାର ମନେ ରଖନ୍ତୁ ଏମ୍ ଏନ୍ ସମାନ ହେବ ଏକ୍ସ ଏମ୍ଏଲ୍ ଏକ୍ସ ଏଲ୍ ଏ ଏଲ୍ ଉପରେ ସମେସନ୍ ଯାହା ସମାନ ହେବ ଯେପରି ଏଲ୍ ଉପରେ ସମେସନ୍ ଏକୀକରଣ ସାଇ ତାରକା ଏମ୍ ଏକ୍ସ ଏକ୍ସ ପିଏସ୍ଆଇ ଏଲ୍ ଏକ୍ସ ଡି ଏକ୍ସ ଦ୍ୱାରା ଗୁଣିତ ଇଣ୍ଟିଗ୍ରେସନ୍ ପିଏସ୍ଆଇ ଏଲ୍ ଷ୍ଟାର୍ ମୋତେ ଲେଖିବାକୁ ଦିଅ ଏହା ଏକ୍ସ ପ୍ରାଇମ୍ ଏକ୍ସ ପ୍ରାଇମ୍ ସାଏ ଏନ୍ ଏକ୍ସ ଡି ଏକ୍ସ ଏବଂ ପୁନର୍ବାର ସମ୍ପୂର୍ଣ୍ଣତା ବ୍ୟବହାର କରି ମୁଁ ଏହାକୁ ଲେଖିପାରିବି ଇଣ୍ଟିଗ୍ରେସନ୍ ପିଏସ୍ଆଇ ଏମ୍ ତାରକା ଏକ୍ସ ସମୟ ଏକ୍ସ ଡି ଏକ୍ସ ମୁଁ ଏଲ୍ ଉପରେ ସମେସନ୍ ବ୍ୟବହାର କରିବି ସାଇ ଏଲ୍ ଏକ୍ସ ସାଏ ଏଲ୍ ଷ୍ଟାର ଏକ୍ ପ୍ରାଇମ୍ ତାପରେ ଏକ ଏକ୍ସ ପ୍ରାଇମ୍ ଅଛି ପିଏସ୍ଆଇ ଏନ୍ ଏହା ଏକ ଏକ୍ସ ପ୍ରାଇମ୍ ଏକ୍ସ ପ୍ରାଇମ୍ ଡି ଏକ୍ସ ପ୍ରାଇମ୍ ଏହା ବ୍ୟତୀତ ଆଉ କିଛି ନୁହେଁ ଡେଲ୍ଟା ଏକ୍ସ ମାଇନସ୍ ଏକ୍ସ ପ୍ରାଇମ୍ ଏହା ହେଉଛି ଡେଲ୍ଟା ଏକ୍ସ ମାଇନସ୍ ଏକ୍ସ ପ୍ରାଇମ୍ ତେଣୁ ଏହା ଇଣ୍ଟିଗ୍ରେସନ୍ରେ ପରିଣତ ହୁଏ ସାଏ ଏମ୍ ତାରକା ଏକ୍ସ ଏ ସ୍କୋୟାର୍ ଥ ପିଏସ୍ଆଇ ଏନ୍ ଡି ଏକ୍ସ ତେଣୁ ଅପରେଟର ପାଇଁ ଏକ୍ସ ସ୍କୋୟାର ହେଉଛି ଏକ୍ସ ସ୍କୋୟାର ଯଦି ଆମେ ଗଣନା କରିବାକୁ ଇଚ୍ଛା କରେ ଏକ୍ସ ବର୍ଗ ଏମ୍ଏନ୍ ଏହା ବ୍ୟତୀତ ଆଉ କିଛି ହେବ ନାହିଁ ବର୍ଗ ସାଏ ଏମ ତାରକା ଏକ୍ସ ଏକ୍ସ ବର୍ଗ ପିଏସ୍ଆଇ ଏନ୍ ଏକ୍ସ ଡି ଏକ୍ସ ଆସନ୍ତୁ ଦେଖିବା କ'ଣ ବିଷୟରେ ପି ସ୍କୋୟାର ଏମ୍ ଏନ୍ ହେବାକୁ ଯାଉଛି ଇଣ୍ଟିଗ୍ରେସନ୍ ମାଇନସ୍ ଇନ୍ଫିନିଟି ପିଏସ୍ଆଇ ଏମ୍ ତାରକା ଏକ୍ସ ଏଚ୍ କ୍ରସ୍ ଓଭର ଆଇ ସାଏ ଏନ୍ରେ ଡି ବାଇ ଡି ଏକ୍ସ କିମ୍ବା ଏଲ୍ ଏକ୍ସ ସମୟ ବିଯୁକ୍ତ ଇନ୍ଫିନିଟି ସାଇ ଏଲ୍ ଷ୍ଟାର୍ ଏକ୍ସ ପ୍ରାଇମ୍ ଏଚ୍ କ୍ରସ୍ ଓଭର ଆଇ ଡି ଏକ୍ସ ପ୍ରାଇମ୍ ଦ୍ୱାରା ଡି ସାଏ ଏମ୍ ଏହା ସମସ୍ତ ପ୍ରାଇମ୍ ଡି ଏକ୍ସ ପ୍ରାଇମ୍ ଏଲ୍ ଉପରେ ସଂକ୍ଷିପ୍ତ ହୋଇଛି କାରଣ ପ୍ରଥମ ଶବ୍ଦ କେବଳ କିଛି ନୁହେଁ ଏହା ଅଟେ ପି ଏମ୍ଏଲ୍ ଏବଂ ଏହା ପି ବ୍ୟତୀତ ଆଉ କିଛି ନୁହେଁ ଏଲ୍ଏ ତେଣୁ ନିୟମ ଦ୍ୱାରା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଏହା ହେଉଛି ଏବଂ ଏହା ପୁନର୍ବାର ମାଇନସ୍ ଇନ୍ଫିନିଟି ଟୁ ଇନ୍ଫିନିଟି ଭାବରେ ଲେଖିପାରିବି ପିଏସ୍ଆଇ ଏମ୍ ତାରକା ଏକ୍ସ
एच क्रस ओभर आई डी बाई डी एक्स अपरेटिव अन् एल उपरे समेसन साई एल एक्ष साए एल तारका एक प्राइम मु एहाकु एहिपरि लेखिपारिबि कारण डी बाई डी एक्ष एक्स प्राइम उपरे कार्य करे नाही एक्स उपरे इंटीग्रेशन अछि एवं तापरे मोर आई उपरे एच क्रस अछि डी साए एन एक्ष प्राइम ओभर डी एक्स प्राइम किंतु पुनर्बार एही शब्द हेउछि डेल्टा एक्स माइनस एक्ष प्राइम एवं तेणु एही पूरा जिनिष होइ जाए इनफिनिटी माइनस इनफिनिटी साए एम स्टार एक्ष एच क्रस स्क्वायर डी दुई साई द्वारा डी एक्ष वर्ग डी एक्स तेणुपाई पी स्क्वायर एमएन आई करी पीएमएल पीएल एन एल उपरे संक्षिप्त होइछि एवं एहा मु लेखिथिलि इंटीग्रेशन साए एम तारका एच क्रस ओभर आई डी साई एल ओभर डी एक्स एक्ष एवं एहा इनफिनिटी पाई माइनस इनफिनिटी साई एल एक प्राइम तारका एच क्रस ओभर आई डी साए एन ओभर डी एक्स प्राइम तापरे आई एहा समान बोली कंडीशन पाई अर्थोगोनालिटी अवस्था व्यवहार करे साए एम तारका एक्ष माइनस एच क्रस स्क्वायर डी दुई बाई डी एक्स स्क्वायर साए एन एक्ष डी एक्स इंटीग्रेशन एहा हेउछि पी स्क्वायर पाई अपरेटर एवं आपण से ही पी स्क्वायर अपरेटर देखिपारे यहा व्यतीत आउ किछि नुहे पी टाइम्स अफ पी अपरेटर जदि मु पी वर्ग गणना करिबाकु चाहे मते प्रकृतरे मैट्रिक्स नियम देई जिबाकु पड़िबो नाही जहाकु मु सीधा सड़क लेखि पारिबी साए स्टार एम एक्ष पी स्क्वायर अपरेटर जहा माइनस एच क्रस स्क्वायर डी दुई बाई डी एक्स स्क्वायर पीएसआई एन एक्स डी एक्ष आपण देखती जिनसगुड़िक किपरि बहुत सहज हो जाए मते प्रकृत में सबुबले मैट्रिक्स मल्टीप्लिकेसन करने को टाइम ना एवं मुपरेसन मुकोसी जिनसपाई अपरेटर तैयारी करी सेमाने केवल अपरेटर मानू मल्टीप्लाए करती आपण उत्तर पाती बर्तमान एक इक्विवेलेंस सृष्टि करे स्क्रोडिंगर चित्र सहित हाइजेनबर्ग चित्र जोठार बर्तमान ए फंक्शन मु बाहर करे अनुरूप अपरेटर प्रयोग कर मैट्रिक्स उपादानगुड़िक यार अर्थ अछि कि आसंतु ताहा देखिबा वर्तमान आई प्रश्न अछि एहा करे अर्थपूर्ण करंतु विशेष करी एक पाई एक कण बहुगुणित करिबा एक द्वारा साए सेठारे एहा ठीक थिबा परी मने हुए जदि आई एक्स मल्टीप्लाए करिबाकु चाहे आई केवल एक्स द्वारा गुणन करे जे पी स्पष्ट अटे परवर्ती लेक्चर रे जेतेबेले ए फंक्शन पाई जन्मित इंटरप्रिटेशन दिए किंतु डिफरेंशियल ऑपरेटर एच क्रस ओभर आई डी बाई डी एक्स देवा मोमेंटम ताहा ए अद्भुत देखा जाए किंतु आसंतु देखिबा एहार अर्थ अछि कि मने पकांतु पाई एक पार्टिकल गतिशील सह मोमेंटम पी एफ दैर्घ्य पी उपरे अछि के जहां दुई पाई लामड़ा उपरे दुईटी पाई एच पी उपरे जहा एच क्रस उपरे अछि एवं एफ फंक्शन स्टैटिक अंश हेउछि इरो वृद्धि आई के एक्स को साए एक्ष एहा एप्लेन उपाय एक स्थिर मोमेंटम पाई एवं आसंतु वर्तमान आवेदन करिबा पी ऑपरेटर अन साए एक्स एवं देखंतु एहा कण दे थाए जेतेबेले आई पी करे ऑपरेटर साए एक्स एहा मते दे थाए एच क्रस ओभर आई इ रेजो उपरे डीएक्स द्वारा कार्य करुछी
IKX ଏବଂ ତାହା ମୋତେ ଦିଏ ଏଚ୍ କ୍ରସ୍ କେ ଇଆଇକେଏକ୍ସକୁ ଉଠାନ୍ତୁ। ଏହି କ୍ଷେତ୍ରରେ ଯେତେବେଳେ ପାର୍ଟିକଲ ଏକ ଶୁଦ୍ଧ ମୋମେଣ୍ଟମ୍ ଅଛି, ପି ଅପରେଟର ସାଏ ଆଇରେ ପ୍ରୟୋଗ କରିବା ମୋତେ ସେହି ମୋମେଣ୍ଟମ୍ ଦେଇଥାଏ। ତେଣୁ ଏହାର ଅର୍ଥ ଅଛି, ସେହି ପି ଅପରେଟର ମୋତେ ମୋମେଣ୍ଟମ୍ ଦେଇଥାଏ। ଏହାର ଅର୍ଥ ଏହା ଏକ ଅପରେଟର ଯାହା ବାହାର କରେ ଏକ ପେଭଙ୍କସନ୍ ମୋମେଣ୍ଟମ୍। ଏକ ଅତ୍ୟନ୍ତ ଢିଲା ବିବୃତ୍ତିରେ ମୁଁ କେବଳ ଏହା ଲେଖିବି, ପି ଅପରେଟର ଏକ୍ସଟ୍ରାକ୍ଟ କରେ ମୋମେଣ୍ଟମ୍ ରୁ ଗୋଟେ ପେଭଙ୍କସନ୍, ଏବଂ ଏହା ହେଉଛି ସ୍କ୍ରୋଡିମ୍ରରେ ଔପଚାରିକତା ଯେ ଯେତେବେଳେ ଆପଣ ଏକ ପରିମାଣ ବାହାର କରିବାକୁ ଚାହାନ୍ତି, ଏହାର ଏକ ଅନୁରୂପ ଅପରେଟର ରହିବା ଆବଶ୍ୟକ ଯାହାପରେ କାର୍ଯ୍ୟ କରେ ପେଭଙ୍କସନ୍ ଏବଂ ଆପଣଙ୍କୁ ସେହି ପରିମାଣ ଦେଇଥାଏ। ସଂଯୋଗବଶତଃ ଏଠାରେ ଯେହେତୁ ଆପଣ ସଠିକ୍ ମୋମେଣ୍ଟ ପାଆନ୍ତି, ଏହା ଏ ମୋମେଣ୍ଟମ୍ ଇନ୍ଷ୍ଟେଟ୍ ଅପରେଟରଙ୍କ ଇନ୍ ଭାଲ୍ୟୁ ସହିତ ଏଚ୍ କ୍ରସ୍ କେ ଇଟମେ ଏହାକୁ ଟିକିଏ ଭିନ୍ନ ଭାବରେ ଦେଖିବା। ଏନର୍ଜି ବିଷୟରେ ସ୍କ୍ରୋଡିଙ୍ଗର ଇକ୍ୱେସନ୍ ସମୀକରଣ ଦୁଇ ଏମ୍ରୁ ଅଧିକ ମାଇନସ୍ ଏଚ୍ କ୍ରସ୍ ଅଛି ଡି ଦୁଇ ବାଇ ଡି ଏକ୍ସ ସ୍କୋୟାର୍ ସାଇନ୍ ଉପରେ କାର୍ଯ୍ୟ କରୁଛି ପ୍ଲସ୍ ଭି ଏକ୍ସ ସାଏ ଏନ୍ ସମାନ ଇଏନ୍ ପିଏସ୍ ଆଇ ଏନ୍। ଆମେ କ'ଣ କହିଲୁ ଯେ ଏହି ଅପରେଟର ଥିଲେ ଏ ଦୁଇ ଏମ୍ରୁ ଗୋଟିଏ ଉପରେ ମାଇନସ୍ ଏ କ୍ରସ୍ ସ୍କୋୟାର୍ ଡି ବାଇ ଡି ଏକ୍ସ ସ୍କୋୟାର୍ ସାଏ ଏନ୍ ପ୍ଲସ୍ ବନାମ ଏକ୍ଷ ବର୍ତ୍ତମାନ ଭି ଏକ୍ସ। ଆପଣ ଏକ ପଲିନୋମିଆଲ କିମ୍ବା ଯାହା କିଛି ଭାବରେ ଲେଖିପାରିବେ ଏବ ବୈରୁଜିୟ ଏକ ଅପରେଟର ପରି ସାଇନ୍ରେ କାର୍ଯ୍ୟ କରିବା ଇଏନ୍ ସହିତ ସମାନ ପିଏସ୍ଆଇଏନ୍ ଅପରେଟର ଭାଷାରେ ଏହା ହେବ ପି ବର୍ଗ, ଏହା ଦୁଇ ଏମ୍ ଦ୍ୱାରା ବିଭକ୍ତ ପି ସ୍କୋୟାର୍ ଅପରେଟର ହେବ। ଏଥିସହ ଭି ଅପରେଟର ଯାହା ଏ ଗୁଣାତ୍ମକ ଅପରେଟର ସାଇନ୍ ଉପରେ ଅଭିନୟ କରିବା ମୋତେ ସାଇ ଏନ୍ ଦେଇଥାଏ ପିଏସ୍ଆଇଏନ୍ ଏବଂ ଏହା କ'ଣ ପି ବର୍ଗ ଦୁଇ ପ୍ଲସ୍ ଭି ଏକ୍ସ ଉପରେ ଏହା ଏକ ଅପରେଟର ପରି ପାଇଁ ଏନର୍ଜି କାର୍ଯ୍ୟ କରୁଥିବା ଶକ୍ତି ପାଇଁ ଅପରେଟର ଏକ ପେଭଙ୍କସନ୍ ମୋତେ ଏନର୍ଜି ଦେଇଥାଏ। ଏହା ହଠାତ୍ ସେହି ପିକୁ ବୁଝାଯିବା ଆରମ୍ଭ କରେ ଅପରେଟର ଡି ଏକ୍ସ ଦ୍ୱାରା ଆଇ ଡି ଉପରେ ଏଚ୍ କ୍ରସ୍ ଭାବରେ ଲେଖାଯାଉଛି। ଦୁଇଟି ଉଦାହରଣରେ ଏହା ମୋତେ ସଠିକ୍ ଉତ୍ତର ଦେଇଛି ଆଇ କେ ଏକ୍ସକୁ ଇରେଜ ପାଇଁ ପି ଆଇ କେ ଏକ୍ସକୁ ଇରେଜ ଉପରେ ଅଭିନୟ କରିବା ମୋତେ ପ୍ରକୃତ ମୋମେଣ୍ଟମ୍ ଦେଇଛି। ସମୟ ଏଇ କେ ଏକ୍ସକୁ ବଢ଼ାଇଥାଏ ଏବଂ ପାଇଁ ସାଏ ଏନ୍ ଏକ୍ ପି ସ୍କୋୟାର୍ ଏମ୍ ପ୍ଲସ୍ ଭି ଏକ୍ସ ପିଏସ୍ଆଇ ଏନ୍ ମୋତେ ଶକ୍ତି ଦେଲା। ଏନର୍ଜି ପାଇଁ ଏହି ଅପରେଟର ହାମିଲଟୋନିଆନ୍ ଭାବରେ ଜଣାଶୁଣା। ଏବଂ ଏହି ପାଠ୍ୟକ୍ରମରେ ଏହା ଏକ ପ୍ରାରମ୍ଭିକ ପାଠ୍ୟକ୍ରମ ଯାହାକୁ ହାମିଲଟୋନିଆନ୍ କୁହାଯାଏ ତାହାର ବିବରଣୀକୁ ଆଇ ଅଧିକ ଯିବାକୁ ଯାଉନାହିଁ, କିନ୍ତୁ ଏହା ହାମିଲଟୋନିଆନ୍ ଅପରେଟର। ହାମିଲଟୋନିଆନ୍ ହେଉଛି ଏନର୍ଜି ପାଇଁ ଅପରେଟର, ଏହା ସାଏ ଏନ୍ ଏବଂ ଏନ୍ ଫଙ୍କସନ୍ ଏବଂ ଦେଇଥାଏ ଏନ୍। ତେଣୁ ଏହି ଲେକ୍ଚର ସମାପ୍ତ କରିବାକୁ ମୋତେ କେବଳ ହାଇଜନବର୍ଗ ଏବଂ ପାଇଁ ଏକ ତୁଳନାତ୍ମକ ଟେବୁଲ ତିଆରି କରିବାକୁ ଦିଅ। ସ୍କ୍ରୋଡିମ୍ର ଚିତ୍ର ଆଇ କରିବି ସମାପ୍ତ। ଏକ ଟେବୁଲ ତିଆରି କରି ଏହି ଲେକ୍ଚର ହାଇଜନବର୍ଗ ସ୍କ୍ରୋଡିମ୍ ହାଇଜନବର୍ଗ ଚିତ୍ର ଏକ୍ଷ ଏବଂ ପିଙ୍କର ପ୍ରତିନିଧିତ୍ୱ ଦ୍ୱାରା ମ୍ୟାଟ୍ରିସେସ୍ ସ୍କ୍ରୋଡିମ୍ର ଚିତ୍ରରେ ପାର୍ଟିକଲ ଅଛି ଏକ ପେବ୍ ଜଡ଼ିତ ଏହା ସହିତ ଯାହା ପେବ୍ ଫଙ୍କସନ୍ ଭାବରେ ଜଣାଶୁଣା।
एक्स आलफा बीटा किंबा एक्स एमएन एवं पी आलफा बीटा अच्छ बाहर करा जाइछि किंबा मु निर्मित व्यवहार करिबी रु साय व्यवहार करिबा ऑपरेटर माने जदि एठारे मैट्रिसेस अछि तेबे आपणकु एही फंक्शन एक ऑपरेटर प्रयोग करिबाकु पड़िबो वर्तमान एठारे समीकरण गतिर क्लासिकल एहा व्यतीत वर्तमान एहा मैट्रिसेस टर्म लेखा जाइछि एठारे पेप समीकरण एठारे क्वांटम कंडीशन कौन पी एक्स माइनस एक्स पी आई उपरे एच क्रस समान आइडेंटिटी मैट्रिक्स पुनर्बार एठारे मु लिखिबी एल एफ समीकरण एवं पी एम एन समान आई उपरे पीएसआई एम स्टार एच क्रस डी पाई डी एक्स पी सी एन डी एक्स एक्स एम एन जेपरी दिया जाउची साय एम स्टार एक्स साय एन डी एक्स एठारे शक्ति स्टेशनरी सिस्टम पाई किंबा डायगोनल प्रणाली कर्ण अटे मैट्रिक्स एवं आपण अतीतरे ताहा करितिले हार्मोनिक ऑसिलेटर एठारे एनर्जी कौन एन भैल्यू र स्क्रोडिंगर इक्वेशन समीकरण तथापि शेषरे एसबू माध्यम शक्ति हार्मोनिक ऑसिलेटर पाई एच एमएन प्लस हेबाकु बाहर को आसे अधा एच क्रस ओमेगा एवं एठारे मध्य आमे एहार समाधान करिछु एस एच एम पाई एनर्जी एन प्लस हाफ हेबाकु बाहर को आसे एच क्रस ओमेगा एवं दुई समान एही सिद्धांत कनक्लूजन परे आई केवल आपणकु एक प्रश्न सहित छाड़िबाकु चाहूछि कण टर्मोडायगोनाल उदाहरण स्वरूप एक्स एन एन जहाँ हेउची एकीकरण पीएसआई एन तारका एक्स एक्स पीएसआई एन एक्स डीएक्स जहाँ इंटीग्रेशन मोड साय एन एक्स स्क्वायर एक्स डीएक्स एवं पीएन जहाँ हेउची एकीकरण पीएसआई एन तारका एक्स एच प्लस ओभर आईडी पीएसआई एन ओभर डीएक्स डीएक्स एही टर्म आमे एपर्यंत समाधान करिनाहु सेमाने कण बुझांती एवं जेतेबेले आमे साए एन व्याख्या विषय रे आलोचना करिबु सेतेबेले आमे परवर्ती इंटरप्रिटेशन एहार समाधान करिबु स्क्वायर आई एही लेक्चर रे तुमको सेही प्रश्न छाड़ी देबी।